ଯାଜପୁର ନ୍ୟୁଜର ଦ୍ୱିତୀୟ ବର୍ଷ ଜନ୍ମଦିନରେ ଯାଜପୁର ନ୍ୟୁଜର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଯାହା ହଉ, ସୁନ୍ଦର ଭାବରେ ଯାଜପୁର ନ୍ୟୁଜ ଆମ ସବୁ ସାରା ଓଡ଼ିଶାରେ ପ୍ରସାର ପ୍ରସାରଣ ହୋଇସାରିଛି। ଏତେ କମ୍ ଦିନରେ ଏତେ ସୁନ୍ଦର ପ୍ରସାର ହୋଇଛି, ସବୁ ଜାଗାର ସବୁ ଘଟଣା ସେମାନେ ପହଞ୍ଚାଇ ପାରୁଥିବାରୁ ସେମାନଙ୍କୁ ଆଉ ଥରେ ସେ ନ୍ୟୁଜକୁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି। ଏ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେମିତି ଆଗାମୀ ଦିନରେ ଏ ନ୍ୟୁଜ ଆହୁରି ଉନ୍ନତ